ନମସ୍କାର, ମୁଁ ରାହୁଲ କୁମାର ନାୟକ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆଜି ଆମେ ଏହି ସଂସାରରେ ସବୁଠାରୁ ସୁଖୀ ବ୍ୟକ୍ତି କିଏ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆସନ୍ତୁ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସାଧାରଣତଃ ଯେଉଁ ଲୋକମାନେ ସୁଖ ଓ ଆନନ୍ଦରେ ଜୀବନଯାପନ କରିବା ପାଇଁ ଚାହାନ୍ତି, ସେମାନେ ଋଣ କରିଥାନ୍ତି ବା ବିଦେଶକୁ ଯାତ୍ରା କରିଥାନ୍ତି। ସେମାନେ ବିଦେଶରେ ସୁଖ ପରିବର୍ତ୍ତେ ବହୁତ ଚିନ୍ତାରେ ଜର୍ଜରିତ ହୋଇ ଦୁଃଖ ଅନୁଭବ କରିଥାନ୍ତି। ଋଣଗ୍ରସ୍ତ ମନୁଷ୍ୟ ଏହି ସଂସାରରେ ମହାଜନର କଟୁ ବଚନରେ ହୃଦୟ ବିଦାରକ ଯନ୍ତ୍ରଣା ଅନୁଭବ କରିଥାଏ ଏବଂ ପରିବାର ବର୍ଗଙ୍କୁ ପରିତ୍ୟାଗ କରି ବିଦେଶରେ ରହୁଥିବା ବ୍ୟକ୍ତି ପିତାମାତା, ପୁତ୍ରକନ୍ୟାଙ୍କ ଚିନ୍ତାରେ ଜର୍ଜରିତ ହୋଇ ବହୁତ ଦୁଃଖ ଅନୁଭବ କରିଥାଏ। ଏଣୁ ଋଣୀ ଓ ପ୍ରବାସୀ ମାନବ ପକ୍ଷେ ସୁଖ ଆକାଶ କୁସୁମ ସଦୃଶ। ତେଣୁକରି ଏହି ସଂସାରରେ ସବୁଠାରୁ ସୁଖୀ ବ୍ୟକ୍ତି କିଏ, ତ ଆସ ଆମେ ଜାଣିବା। ଯେଉଁ ବ୍ୟକ୍ତି ଦିବସର ପଞ୍ଚମ ଓ ଷଷ୍ଠ ପହରରେ ନିଜ ଘରେ ଶାଗ ଭାତ ରାନ୍ଧି ଖାଏ, କିନ୍ତୁ କେବେ ହେଲେ ସ୍ୱାଦିଷ୍ଟ ଓ ନିୟମିତ ଭୋଜନ ପାଇଁ ଋଣ କରେ ନାହିଁ ବା ପରିବାର ବର୍ଗଙ୍କୁ ପରିତ୍ୟାଗ କରି ଧନ ଉପାର୍ଜନ ଉଦ୍ଦେଶ୍ୟରେ ବିଦେଶରେ ବାସ କରେ ନାହିଁ, ସେହି ବ୍ୟକ୍ତି ହିଁ ଏହି ସଂସାରରେ ଆତ୍ମସଂଶୟ ଲାଭ କରେ ଏବଂ ସେହି ବ୍ୟକ୍ତି ହିଁ ଏହି ସଂସାରରେ ସବୁଠାରୁ ସୁଖୀ ବ୍ୟକ୍ତି। ତ ଭିଡ଼ିଓଟାକୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।